ସବୁଦିନ ମୁଁ ନେଇକି ଆସେ ଯେ ମୁଁ ଚାଲିପାରେନି। ଆଗରୁ ମୋ କାନ୍ଥରୁ ମୋତେ ଖୁସି ଲାଗୁଛି, ମୋ ସାଙ୍ଗ ମୋ ପାଖରେ ଅଛି, ମୋ ପାଠ ପଢ଼ିବା ବହୁତ ଇଚ୍ଛା। ଏକୁନି ବୟସରେ ଏମାନଙ୍କର ଏ ବନ୍ଧୁତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଦୁହିଁଙ୍କ ବୟସ ସମାନ ହେଲେ ଦୁନିଆକୁ ଦେଖାଇ ଦେଇଛନ୍ତି ବନ୍ଧୁତାର ମାନେ କ'ଣ। କୋଇଡ଼ା କୁସୁମୁଣ୍ଡି ଗାଁର ଜେସିକା ବାଢ଼ା ଓ ମାଙ୍ଗରି ବାଢ଼ା ଦୁଇ ସାଙ୍ଗ ହେଲେ। ଜେସିକାଙ୍କର ସବୁ କାମ କରନ୍ତି ସାଙ୍ଗ ମାଙ୍ଗରି। ଜେସିକାଙ୍କର ସ୍କୁଲ ଯିବାଠାରୁ ଆରମ୍ଭ କରି ଖାଇବା ପିଇବା, ଏମିତିକି ସ୍କୁଲରେ ଟଏଲେଟ୍ ବି ନିଜ ପିଠିରେ ଲାଉ କରି ନେଇଯାଆନ୍ତି ମାଙ୍ଗରି। ଭଲ ସାଙ୍ଗଟା, ତାର ପାଠ ପଢ଼ିବାର ଏତେ ଇଚ୍ଛା, ତାକୁ ପୁଣି ସେଇଭଳି ଆଣୁଛି ମୁଁ ତାକୁ। ସାଇକେଲ ମିଳିବାରୁ ତାକୁ ମୁଁ ଠେଲି ଠେଲି ଘରୁ ଆଣେ। ଉଭୟଙ୍କ ବୟସ ପାଖାପାଖି 8-9 ବର୍ଷ ହେବ ହେଲେ ଦୁର୍ଭାଗ୍ୟକୁ ଜେସିକାଙ୍କ ଗୋଡ଼ 2ଟି କାମ କରୁନି, ତେଣୁ ସେ ଚାଲିପାରୁନାହାନ୍ତି। ଯେଉଁଥିପାଇଁ ସ୍କୁଲ ଯାଇପାରୁନଥିଲେ କି ପାଠ ପଢ଼ିପାରୁନଥିଲେ ଜେସିକା। ନିଜର ଅକ୍ଷମତାକୁ ନେଇ ଜେସିକାର ମନରେ ଭାରି ଦୁଃଖ ହେଲେ ସେଇ ଦୁଃଖ କାହାକୁ କହିପାରୁନଥିଲେ। କିନ୍ତୁ ତାଙ୍କ ମନରେ ଜଳୁଥିବା ଏ କୋହକୁ ମର୍ମେ ମର୍ମେ ଅନୁଭବ କରିଥିଲେ ବନ୍ଧୁ ମାଙ୍ଗରି। ଦିନେ ମାଙ୍ଗରି ମନେ ମନେ ସ୍ଥିର କଲେ ଜେସିକାଙ୍କୁ ନିଜ ସ୍କୁଲକୁ ନେବେ, ଆଉ ପରବର୍ତ୍ତୀ ସମୟରେ ନିଜ ପିଠିରେ ଲାଉ କରି ଜେସିକାଙ୍କୁ ନେଇଗଲେ। ବାସ୍ ଏଇଠୁ ଆରମ୍ଭ ହେଲା ଜେସିକାଙ୍କ ସ୍କୁଲ ଜୀବନ। ପ୍ରତିଦିନ ସ୍କୁଲ ୟୁନିଫର୍ମ ପିନ୍ଧି ବସ୍ତାନି ଧରି ଘର ପିଣ୍ଡାରେ ବସି ସାଙ୍ଗକୁ ଅପେକ୍ଷା କରନ୍ତି ଜେସିକା, ଆଉ ମାଙ୍ଗରି ପହଞ୍ଚିବା ପରେ ତାଙ୍କ ପିଠିରେ ଲାଉ ହୋଇ ସ୍କୁଲକୁ ଯାଆନ୍ତି। ସାଙ୍ଗ ବୁଝିଛି ବୋଲି ଆଜି ମାଙ୍ଗରି ନିଜ ପିଠିରେ ଜେସିକାକୁ ବୋହି ନେଉଛନ୍ତି। ଜେସିକା ପ୍ରଥମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ସାଙ୍ଗ ମାଙ୍ଗରି ପଞ୍ଚମ ଶ୍ରେଣୀରେ ପଢ଼ନ୍ତି। ମାଙ୍ଗରି ପିଠିରେ ଲାଉ ହୋଇ ଜେସିକା ଆସୁଥିବା ଦେଖି ଶିକ୍ଷକମାନେ ଆଶ୍ଚର୍ଯ୍ୟ ହେଉଥିଲେ, ତେଣୁ ଜେସିକାକୁ ଗୋଟିଏ ଟ୍ରାଏ ସାଇକେଲ ଦେବାର ବ୍ୟବସ୍ଥା କଲେ। ସରକାରଙ୍କ ତରଫରୁ ଜେସିକାକୁ ଗୋଟିଏ ଟ୍ରାଏ ସାଇକେଲ ମିଳିଛି। ଏବେ ପ୍ରତିଦିନ ଟ୍ରାଏ ସାଇକେଲରେ ଜେସିକା ବସୁଛନ୍ତି, ଆଉ ତାଙ୍କୁ ଠେଲି ଠେଲି ସ୍କୁଲ ଆଣୁଛନ୍ତି ମାଙ୍ଗରି। ସ୍କୁଲରେ ପହଞ୍ଚିବା ପରେ ଟ୍ରାଏ ସାଇକେଲରୁ ଓହ୍ଲାଇ ଜେସିକାଙ୍କୁ କାଖେଇ ଶ୍ରେଣୀଗୃହକୁ ନିଅନ୍ତି ମାଙ୍ଗରି। ଅଛନ୍ତି ସେଇମାନେ ବହୁତ ବନ୍ଧୁତା ତାଙ୍କର, ସେମାନେ ପ୍ରତିଦିନ ସ୍କୁଲ ଆସନ୍ତି, ସେମାନଙ୍କର ଆଗ୍ରହ ବି ବହୁତ ଅଛି, ଆଉ ବହୁତ ବନ୍ଧୁତା ସେମାନଙ୍କର। ତାର ସାଙ୍ଗ ମାଙ୍ଗରି ଘରୁ ସବୁଦିନ ସାଥିରେ ନେଇକି ଆସେ ଏବଂ ସାଥିରେ ନେଇକି ଯାଏ, ତାର ସବୁ କେୟାର କରେ। ଯେତେବେଳେ ସେ ଏକ ଯାଏ ତାକୁ ବି ସାଙ୍ଗରେ ନେଇକି ଯାଏ, ଖାଇଲାବେଳେ ମଧ୍ୟ ସେମିତି ତାକୁ ସାହାଯ୍ୟ କରେ। ଏ ଆମର ଯିଏ ମାଙ୍ଗରି ତାକୁ ସବୁ କାମରେ ହେଲ୍ପ କରେ। ଏ ଦୁହିଁଙ୍କ ବନ୍ଧୁତ୍ୱ ଦେଖି ଶିକ୍ଷକ ଶିକ୍ଷୟତ୍ରୀଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ବେଶ୍ ଖୁସି ହେବା ସହିତ ସମାଜ ପାଇଁ ଏ ବନ୍ଧୁତ୍ୱ ଏକ ବିରାଟ ଉଦାହରଣ ବୋଲି ମତ ରଖିଛନ୍ତି। ସବୁ ଟାଇମ୍ରେ ସେ ତାକୁ ହେଲ୍ପ କରେ, ଆଉ ତାଙ୍କର ବନ୍ଧୁତା ବହୁତ ନିକିଡ଼। ହଁ, ସ୍କୁଲରୁ ଯେତେବେଳେ ବାହାରେ ଯେତେବେଳେ ତାଙ୍କ ବାରଣ୍ଡାକୁ ବାହାରେ, ସେ ସେତେବେଳେ ଖାନ୍ଦିକି ବସିକି ଆସେ। ଯେତେବେଳେ ସ୍କୁଲକୁ ସେ ତାଙ୍କର ଗେଟ୍ ଭିତରକୁ ଏଣ୍ଟ୍ରି କଲାନେ, ସେଠୁ ପୁଣି ତାକୁ ନେଇକି ଯାଇକି ସ୍କୁଲ ରୁମ୍ରେ କ୍ଲାସ୍ ରୁମ୍ରେ ନେଇକି ବସାଇଛି। ଜଣଙ୍କର ପଞ୍ଚମ ଶ୍ରେଣୀ, ଆଉ ଜଣଙ୍କର ପ୍ରଥମ ଶ୍ରେଣୀ, କିନ୍ତୁ ଦୁହେଁ ଦୁହିଁଙ୍କୁ ଛାଡ଼ି ଗୋଟେ ମିନିଟ୍ ବି ରହିପାରନ୍ତିନି। ଜେସିକା ଛୋଟବେଳୁ ଚାଲିପାରୁନଥିବା ବେଳେ ତାକୁ ତାର ସାଙ୍ଗ ମାଙ୍ଗରି ପ୍ରତ୍ୟେକ ଦିନ ସ୍କୁଲ ଆଣିବାରେ ସାହାଯ୍ୟ କରେ। ଏମିତିକି ଯେତେବେଳେ ତାକୁ ଟ୍ରାଏ ସାଇକେଲ ମିଳିନଥିଲା, ସେତେବେଳେ କାନ୍ଧରେ ତାକୁ କାନ୍ଧେଇ ସ୍କୁଲ ଆଣୁଥିଲା ମାଙ୍ଗରି, ଆଉ ଏବେ ଟ୍ରାଏ ସାଇକେଲ ମିଳିବା ପରେ ଠେଲି ଠେଲି ପ୍ରତ୍ୟେକ ଦିନ ସ୍କୁଲକୁ ଆଣୁଛି ଏଇ ମାଙ୍ଗରି। ଏଇ ଛୋଟ ଛୁଆଙ୍କର ଭଲ ପାଇବା ଦେଖିଲେ, ବନ୍ଧୁତ୍ୱ ଦେଖିଲେ ସତରେ ସବୁକିଛି ଯେମିତି ତୁଚ୍ଛ ଲାଗୁଛି। କାହିଁକିନା ଆଜି ବି ବନ୍ଧୁତ୍ୱ ବଞ୍ଚିଛି, ଏବଂ ବନ୍ଧୁ ପାଇଁ ଜଣେ ବନ୍ଧୁ ପୁରା ଉତ୍ସର୍ଗୀକୃତ ହୋଇଛି। କୁସୁମୁଣ୍ଡିରୁ ସୁନୀଲ ପଣ୍ଡା,